ପଦାରେ ବସୁଧା ପ୍ରହସନ। ଦୁଇ ବର୍ଷ ହେଲା ସରୁନି ପ୍ରକଳ୍ପ କାମ, ଏପଟେ ପାଣି ପାଇଁ ହଇରାଣ ହେଉଛନ୍ତି ଚହଲାପଦାବାସୀ। ପୋଖରୀ ପାଣି ମେଣ୍ଟାଉଛି ସୋସୋ। ଗାଁରେ ଦୁଇଟି ନଳକୂପ ଅଛି, ମାତ୍ର ସେଥିରୁ ଗୋଟିଏରେ ଗୋଳିଆ ପାଣି ବାହାରୁଥିବା ବେଳେ ଅନ୍ୟଟିରେ ଅଳ୍ପ ପାଣି ବାହାରୁଛି, ଫଳରେ ଲୋକମାନେ ବାଧ୍ୟ ହୋଇ ପୋଖରୀ ଉପରେ ଭରସା କରିବାକୁ ପଡ଼ୁଛି। ବସୁଧା ହେଲାନି, ଏକ ବର୍ଷରୁ ଅଧିକ ହୋଇଗଲାଣି ଆସିଛି। ଆମେ ଭାବୁଥିଲୁ ଟିକେ ସୁବିଧା ହେବ କହି, ତ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ବି ହୋଇନାହିଁ, ତ ସେମିତି ପେଣ୍ଡିଂ କରିଅଛି। ସେଇଟା ତ ଅଧା କାମ ହୋଇଛି, ଅଧା ପୁରି ନାହିଁ। ଦରଖାସ୍ତ ବାରମ୍ବାର ଦିଆହେଇଛି ବ୍ଲକ୍ରେ ବି, ଆମ ଏଇ ପଞ୍ଚାୟତରୁ ବି, ହେଲେ ବି ମିଳିତେ ନାହିଁ ଏନା ପର୍ଯ୍ୟନ୍ତ, କେହି ଶୁଣୁନାହାନ୍ତି। ଆମ ଗାଁରେ 200 ପରିବାର ଲୋକ ବାସ କରୁଛନ୍ତି, ତ ଦୁଇଟା ନଳପୁଅ ଅଛି, ସେ ନଳପୁଅରେ ଆମର ଟିକେ ଟିକେ ବାହାରୁଛି, ଆଉ ବହୁତ କେଚେରା ବି ବାହାରୁଛି। ସେ ପାଣିରେ ଆମେ ପିଉଛୁ, କିନ୍ତୁ ରୋଗ ମ୍ୟାଲେରିଆ ଟାଇଫଏଡ୍ ସେଗୁଡ଼ା ରୋଗ ବାହାରୁଛି ଆମକୁ, ବିଭିନ୍ନ ପ୍ରକାର ରୋଗ। ଦରଖାସ୍ତ ତ ବହୁତ ଥର ଦେଇଥିଲୁ, ହେଲେ ବି ସେ ବ୍ଲକ୍ରେ ବି ଦେଇଥିଲୁ, ପଞ୍ଚାୟତରେ ବି ଦେଇଥିଲୁ, ତ ଦରଖାସ୍ତରେ କାମ କରୁନାହାନ୍ତି। ପାଣି ପାଇଁ ଏଠି ପ୍ରତିଦିନ ଭାଳେଣି ପଡ଼େ। ରାତି ପାହିଲେ ସମସ୍ତେ ବାହାରି ଯାଆନ୍ତି ପିଇବା ପାଣି ସଂଗ୍ରହରେ। ଏହି ସମସ୍ୟା ଚହଲାପଦା ଅଞ୍ଚଳର ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଏହାର ସମାଧାନ କରିବାରେ ପ୍ରଶାସନ ଫେଲ୍ ମାରିଛି। ସରକାରୀ ଯୋଜନାରେ ବସୁଧା ପ୍ରକଳ୍ପ ଆରମ୍ଭ କରିଦେଇ ଚୁପ୍ ବସି ପଡ଼ିଛି ପ୍ରଶାସନ। ସେଇ ଗୋଟେ ଟିକେ ଟିକେ ବାହାରୁଛି, ସେଇ ନଳକୂଅରୁ ଆଣୁଛୁ, ସେଇ ଦୁଇଟା ନଳକୂଅରୁ ବେଶୀ ବାହାରୁନାହାନ୍ତି, ଅଳ୍ପ ବାହାରୁଛି, ସେଇ ନଳକୂଅରୁ ଆଣୁଛୁ, ଆଉ ଅଲଗା ଗାଁରେ ଗାଧେଇବାକୁ ଯାଉଛୁ। ଆମ ଗାଁରେ ତ ଅଳ୍ପ ଅଛି ପାଣି ପୋଖରୀରେ, ସେଠାରେ ନିଗା ଦେଉଛୁ, ସେମିତି ପଶୁପକ୍ଷୀ ସେଇଠି ନିଗା ଦେଉଛୁ, ଆମେ ବି ସେଇଠି ଗାଧଉଛୁ। ସେମିତି ପାଇପ୍ ସେମିତି ପଡ଼ିଛି, କାମ ବନ୍ଦ ହୋଇଯାଇଛି, ଆଉ ଗାଁରେ ନଳକୂଅ ବି ଦୁଇଟା ଅଛି, ଗୋଟେ ନଳକୂଅରେ ପୁରା ଲୁହା ବାହାରୁଛି, ତ ସେଠି ପାଣି ବି ବନ୍ଦ ହୋଇଯାଏ, ଆଉ ଗୋଟେ ନଳକୂଅରେ ଆମେ 200 ଲୋକ ବାସ କରୁଛୁ ଏଇ ଚହଲାପଦା ଗାଁରେ, ସେଇ ପାଣିରେ କ'ଣ ଆମ ହେବ? 200 ପରିବାର ବାସ କରୁଛୁ ଆଜ୍ଞା, ଗାଧୋଇବା ପାଇଁ ପୋଖରୀ ବି ନାହିଁ, ଏଠୁ ଯିବାକୁ ଯିବାକୁ ପଡ଼ୁଛି 200 କିଲୋମିଟର ଗାଧୋଇବା ପାଇଁ ଅନ୍ୟ ଗାଁକୁ। କେତେବେଳେ କେମିତି ପୋଖରୀର ପାଣି ଛୁଆମାନେ ପିଇ ଦେଉଛନ୍ତି, ସେଠି ପୋକ ଜୋକ ସବୁ ଅଛନ୍ତି, ଗାଈ ଗୋରୁ ସମସ୍ତେ ସେଠି ଗାଧୋଉଛନ୍ତି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏହାର ଫାଇଦା ପାଉନାହାନ୍ତି ଦୁର୍ଗମବାସୀ। ଚହଲାପଦା ପାନୀୟ ଜଳ ପ୍ରକଳ୍ପ ଏହାର ଉଦାହରଣ। ଏଠି ସରକାରୀ ଅର୍ଥରେ ପ୍ରକଳ୍ପ ହୋଇଛି ସତ, କିନ୍ତୁ ଆସୁନି ଲୋକଙ୍କ କାମରେ। ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।